ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଯାହାକୁ କି ଯଦି କୌଣସି ନାରୀ ବା ପୁରୁଷଙ୍କୁ ନେଇକରି ଆପଣ ଗୋପନ ଭାବରେ ପ୍ରୟୋଗ କରିକିରି ତାଙ୍କର ସାମ୍ନାକୁ କେବଳ ଜାଣନ୍ତି ତେବେ ସେ ଆପଣଙ୍କ ଦର୍ଶନ କରିବା ମାତ୍ରେ ତନ୍ତ୍ର ସମହିତ ବଶୀଭୂତ ହୋଇପଡ଼ିବେ ଆପଣ ଯେଉଁଠାଙ୍କୁ ମଧ୍ୟ ଯିବେ ସେ ଆପଣଙ୍କ ପଛରେ ଧାବମାନ ହେବେ ଯାଦ୍ଵାରା କି ଆପଣ ଯାହା ମଧ୍ୟ ତାଙ୍କଠାରୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟଟି ପରିପୂର୍ଣ୍ଣ ହୋଇପାରିବ ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ଏକ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ ଯାହାକୁ କି ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ କେବଳ ଏହି ସାମାନ୍ୟ ବିଧିଟିକୁ ପାଳନ କରିକିରି ଅତ୍ୟନ୍ତ ଗୋପନ ଭାବରେ ଏହାକୁ ପ୍ରୟୋଗ କରିବା ପାଇଁ ଅଛି ଯାହାକୁ କି ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣୁଥାନ୍ତୁ ଯଦି ଆପଣ କାହାକୁ ସେହିଭଳି ଜୀବନ ଭିତରେ ଚାହିଁଛନ୍ତି କୌଣସି ପୁରୁଷ ବା ନାରୀଙ୍କୁ ଏବଂ ତାଙ୍କଠାରୁ କିଛି ଆପଣ ଆଶା ରଖିଛନ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ମାତ୍ର ତାହା ସମ୍ଭବ ହୋଇପାରୁନାହିଁ ଏହି ସୂକ୍ଷ୍ମ କ୍ରିୟା ବଳରେ ତାହା ସବୁ ସମ୍ଭବ ହୋଇପାରିବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଜ୍ଞାନ ପ୍ରଥମେ ଆହରଣ କଲା ପରେ ଏହାକୁ ବାସ୍ତବ ଜୀବନରେ ପ୍ରୟୋଗ କରିକିରି ଏହାର ଲାଭବାନ ହୁଅନ୍ତୁ ତେବେ ଏହି ଅମୂଲ୍ୟ ମନ୍ତ୍ରଟିକୁ আপন মান সেয়ার করা পূর্বুর ক্ষুদ্র নবেদন যদি আপনার আজ প্রথমবার করি চ্যানেল পাঠ দিয়েছেন এবং এইভাবে আপনার রুচি রয়েছে তবে চ্যানেল লাল সবসক্রাইব বটন ক্লিক করে বেল আইকন ক্লিক করে এবং অল নোটিফিকেসন ক্লিক করে চ্যানেলটি সবসক্রাইব যেভাবে কি আমি যেত আপনার এইভাবে তন্ত্রমন্ত্র ভিডিও সব পোস্ট করব তার সর্বপ্রথম পাখে পৌঁছব এবং সেসবক আপন অত্যন্ত সহজে କିଛି ଜ୍ଞାନ ଆରଣ କରିପାରିବେ ତେବେ ଫ୍ରେଣ୍ଡସ୍ ଏବେ ଶୁଣୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ଯେଉଁ ସରଳ ପ୍ରୟୋଗ ବିଧି ତାହା କିଭଳି ଯାହା ମାଧ୍ୟମରେ କି ଆମେ ଆମର ଚାହୁଁଥିବା ପ୍ରେମମୟ ଜୀବନକୁ ସଫଳ କରିପାରିବା ଯଦି ପୁରାତନ କୌଣସି ସ୍ଥାନରେ ଆମର ସମ୍ପର୍କ ଥିଲା ମନମାଳିନ୍ୟ କାରଣରୁ ହେଉ କିମ୍ବା ସାମାଜିକ ଦୁସ୍ଥିତି କିମ୍ବା ପାରିବାରିକ ଦୁଃସ୍ଥିତି ହେତୁରୁ ହେଉ ସେ ପ୍ରେମମୟ ସମ୍ପର୍କଟି ଭାଙ୍ଗି ଯାଇଛି ଏବଂ ଆମେ ତାଙ୍କୁ ପୁନର୍ବାର ଆମର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛେ ତାହା କିଭଳି ସମ୍ଭବ ହୋଇପାରିବ ଏ ସମସ୍ତ ଏଇଠୁ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ ଯାହାଦ୍ୱାରାକି ଏଇ ଚମତ୍କାର ମୋହିନୀ ପ୍ରୟୋଗଟିକୁ ଆପଣ ସୁଚାରୁ ରୂପରେ ସମ୍ପାଦନ କରିପାରିବେ ଏବଂ ଆପଣଙ୍କର ପ୍ରେମମୟ ଜୀବନକୁ ସଫଳ କରିକିରି ତାକୁ ବୈବାହିକ ଜୀବନରେ ରୂପାନ୍ତରିତ କରିପାରିବେ ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ହିଁ କରିବେ ଶନିବାର ଦିନ ସନ୍ଧ୍ୟା ସମୟରୁ ରାତ୍ର ଭିତରେ ହିଁ ଆପଣଙ୍କୁ ଏହି ଗୋପନ କ୍ରିୟାଟିକୁ କରିବା ପାଇଁ ପଡ଼ିବ ସବୁଠାରୁ ବଡ଼ କଥା ହେଉଛି আপোনাৰ যেতিবা এই ক্ৰিয়াটো কৰি বসবে সম্পূৰ্ণ একান্ত গোপনীয়তা ৰক্ষা কৰবে যে ভৰিলিকি আপোনাক ছাড়েলে আউ দ্বিতীয় ব্যক্তি কে বিষয়ে টেৰ্ ন পাতি আপোন কণ কৰোঁ এই সমস্ত ক্ৰিয়া অত্যন্ত গোপন ভাৱে কৰিব স্থানক আপোনাৰ নিৰূপণ কৰবে যোনকি এই ক্ৰিয়া চালুছিল বেলেগ কেঠাই নপহাতি যদি পহঁচিলে তবে সেই ক্ৰিয়া সেইটো অধু ছাডিকি পুনৰবাৰ এক ডেট কু আপোনাৰ ঠিক কৰিব কি পুনৰবাৰ আপোনাৰ এই মই প্ৰয়োগটো কৰ এইভ একান্ত নিকাঞ্চন স্থান দেখি আপোন এই শনিবাৰ দিন সন্ধিয়াৰ ৰাত্ৰ মধ্য আপোনাৰ এই ক্ৰিয়াটো সম্পাদন কৰোঁ তাৰপিছত যি সামগ্ৰীটি আৱশ্যক হ'ব সেই হ'ল মাত্ৰ খণ্ড সাধা ধৰা কাগজ এই সাধা ধৰা কাগজকু সংগ্ৰহ কৰোঁ যোন কোনো গাৰ পিছত কলা মাৰ্কৰ পেন আৱংগ এতিয়া আপোনাৰ প্ৰথমে সংগ্ৰহ কৰোঁ এওঁ যে কোন শনিবাৰ দিন সন্ধিয়া পৰঠাৰ ৰাত্ৰ বাৰটা মধ্য যে কোন একান্ত স্থান দেখি আপোনাৰ বছি যাওঁ গোটেই আসন পকাইকি বসন্তু আসনটি আপোনাৰ কলা ৰংৰ হৈ দৰকাৰ এওঁ আপোনাৰ মুখ উত্তৰ কি পূৰ্ব দিগুক্ত দৰকাৰ তেব শুদ্ধপূত হৈকি যাই অৰ্থাৎ গোড় হাত মুহ ধি যায় এইভাৱ ভাৱেৰে শুদ্ধতা ৰক্ষা কৰি মনস্ক হৈ সেই ব্যক্তি নাৰী বা পুৰুষৰ উপৰি ଆପଣମାନେ କ୍ରିୟାଟିକୁ ଆରମ୍ଭ କରନ୍ତୁ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି କଳା ଆସନ ପକାଇକରି ବସିକିରି ଆପଣଙ୍କ ସାମ୍ନାରେ ଏହି ସାଧା ଧଳା କାଗଜଟିକୁ ରଖନ୍ତୁ ଏବଂ ସେହି ସାଧା ଧଳା କାଗଜର ଠିକ ମଧ୍ୟମ ସ୍ଥଳରେ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କର କେବଳ ଡାକ ନାମଟିକୁ ହିଁ ଲେଖନ୍ତୁ ଯେଉଁ ନାମରେ ଆପଣ ତାଙ୍କୁ ସମ୍ବୋଧନ କରନ୍ତି କିମ୍ବା ବାହାର ଲୋକ ସମ୍ବୋଧନ କରନ୍ତି ସେହି ଡାକ ନାମକୁ ଲେଖନ୍ତୁ ଯଦି ନାମ ଆପଣଙ୍କୁ ଜଣା ନାହିଁ ତେବେ ଲଭ୍ ବା ପ୍ରେମ ବୋଲି ଲେଖିପାରନ୍ତି ଏହିଭଳି ଭାବରେ ତାଙ୍କର ନାମଟିକୁ ସେହି ସାଧାକାଗଜର ମଧ୍ୟମ ସ୍ଥଳରେ ବ୍ଲାକ୍ ମାର୍କର ପେନ୍ରେ ଲେଖିକିରି ତା ଉପରେ ଏଇ ଗୋଟିଏ ଲବଙ୍ଗ ଯାହାକି ଆପଣ ପୂର୍ବରୁ ସଂଗ୍ରହ କରିଥିବେ ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ହୋଇଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ ହୃଷ୍ଟପୃଷ୍ଟ ଦେଖାଉଥିବ ଏବଂ ତାର ଫୁଲ ମଧ୍ୟ ଥିବ ଏହିଭଳି ଭାବରେ ଲବଙ୍ଗଟିକୁ ସେହି ନାମ ଉପରେ ରଖନ୍ତୁ ଏବଂ ସେହି ଲବଙ୍ଗ ଏବଂ ନାମକୁ ଚାହିଁକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଆପଣମାନେ ସେ ତାକୁ ଏକ ଶହ ଆଠ ବାର କେବଳ ମାନସିକ ଉତ୍ସାହିତ କରିବେ ଯେହେତୁ ସ୍ୱୟଂସେତ ମନ୍ତ୍ର ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ କେବଳ ଏକ ଶହ ଆଠ ବାର ସ୍ମରଣ ଏହି ମନ୍ତ୍ରଟିକୁ ଏହିଭଳି ପ୍ରୟୋଗବିଧି ସହ ତେବେ ଏ ମନ୍ତ୍ରର ଯେଉଁ ମୋହିନୀ ପ୍ରଭାବ ତତ୍କାଳ ପ୍ରକାଶ ପାଇବ এখন মোহনী শক্তি যিভাৱ ভাৱেৰে প্ৰভাৱ বিস্তাৰ কৰিব সময় হি ব্যক্তিশেষ নাৰী বা পুৰুষৰ মস্তিষ্কৰে এক তীৱ আলোডন সৃষ্টি হ'ব যে আলোডন কি আপোনাক টানিবা বাধ্য কৰ আপোনাৰ স্মৃতি তাৰিপৰে দংশিত হ'ব লাগিব যে যা চে সবুড়ে কেৱল আপুনিহি দূষুবে এইভাল চমৎকাৰ মোহনী প্ৰভাৱ এই মোহনী প্ৰয়োগ মাধ্যমেৰে সংঘটিত হৈ থাকে ଏବଂ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମାପନ କରିଦେଉଛନ୍ତି ସେତେବେଳେ ଆପଣ ଯେତେବେଳେ ତାଙ୍କ ସାମ୍ନାକୁ ଯିବେ ସେ ଆପଣଙ୍କର ଦର୍ଶନ ମାତ୍ରକେ ତନ୍ତ୍ର ସମୋହିତ ବିମୋହିତ ବସୀଭୂତ ହୋଇପଡ଼ିବେ ଆପଣଙ୍କର ଯାହା ତାଙ୍କ ପ୍ରତି ଇଙ୍ଗିତ ରହିବ ସେ ଇଙ୍ଗିତକୁ ହିଁ ଷ୍ଟଡ଼ି କରିକିରି ଆପଣଙ୍କର ଇଙ୍ଗିତ ଅନୁସାରେ କାର୍ଯ୍ୟ କରିକିରି ଆପଣଙ୍କର ଉଦ୍ଦେଶ୍ୟକୁ ସଫଳ ସେ କରିବେ ତେବେ ଆପଣମାନେ ଯେତେବେଳେ ଏହି ଲବଙ୍ଗକୁ ଚାହିଁକିରି ଏହି କ୍ଷୁଦ୍ର ମୋହିନୀ ମନ୍ତ୍ର ଯାହାକି ମାତ୍ର তিনিগোটি শব্দবিশিষ্টিদ্ধ ইয়াক আপোনাৰ সেই একশ আঠবাৰ উচ্চাৰিত কলে উচ্চাৰিত কৰি আপোনাৰ সেই লবংগ মিছাকি যি কাগজ তাক গোটেই পুৰিয়া কৰি দিব তাক অগ্নি সংযোগ কৰি ভম কৰিবে সেই ভস্মটি বা সেই ভমুক নেকি আপোনাৰ পাখে থকা যে কোনো ফুলগ মূৰে মাটিত আপোনাৰ ইয়াক পোতিদে আৰু চুপচাপ গৃহকু আচিকি নিজৰ গোড় হাত মুহু ধ যা দ্বাৰা কি ଏହି ମୋହିନୀ ପ୍ରୟୋଗର ପରିସମାପ୍ତି ଘଟିବ ମାତ୍ର ଗୋଟିଏ ଥରର କ୍ରିୟା ବାରମ୍ବାର ମଧ୍ୟ କରିବା ପାଇଁ ପଡ଼େ ନାହିଁ ଯେକୌଣସି ଶନିବାର ଦିନ ସନ୍ଧ୍ୟାରୁ ରାତ୍ର ଭିତରେ ଆପଣମାନେ ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ କରନ୍ତୁ ଏବଂ ଏହାର ଯେଉଁ ଚମତ୍କାରୀ ଲାଭ ନିଜ ଜୀବନରେ ଅନୁଭୂତ କରିବା ସହ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଏହିଭଳି ବ୍ୟଥିତ ଅବସ୍ଥାରେ ଅଛନ୍ତି ତାଙ୍କର ପ୍ରେମମୟ ଜୀବନଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ ସେମାନେ ଯେତେବେଳେ ଏହାକୁ ପ୍ରୟୋଗ କରି ବସିବେ ତାଙ୍କ ମୁଖରେ ଯେଉଁ ହସଟିକକୁ ଫୁଟିବ ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ ତେବେ ଏଇଠି ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି କାଗଜ କଲମରେ ଟିପି ନିଅନ୍ତୁ କିମ୍ବା ସେମ୍ଟି ମଧ୍ୟ ମନେ ରଖିଦିଅନ୍ତୁ টিপিবা আৱশ্যক নাই অত্যন্ত ক্ষুদ্ৰ মন্ত্ৰ মাত্ৰ তিনিগোটি শব্দ ওম হ্ৰিং নম মই আওথৰ কৈদে ওম হ্ৰিং নম হ ৰ ফলা দীৰ্ঘেকাৰ অনুসাৰ হ্ৰিং নম এই ভাৱে ଆପଣ ଓଙ୍ଗ ହ୍ରିଙ୍ଗ୍ ନମକୁ ଏକ ଶହ ଆଠ ବାର ସେଇଠି ଉଚ୍ଚାରଣ କରିବେ ସାଧା କାଗଜ ଉପରେ ଯେଉଁ ନାମଟିକୁ ଲେଖିଛନ୍ତି ଏବଂ ତା'ପରେ ଲବଙ୍ଗଟିକୁ ରଖିଛନ୍ତି ସେ ଏହାକୁ ଚାହିଁକିରି ଆପଣ ଏକଶହ ଆଠ ବାର ଉଚ୍ଚାରିତ କଲା ପରେ କାଗଜଟିକୁ ଆପଣମାନେ ପୋଡ଼ି ଦେବାର ଅଛି ଲବଙ୍ଗ ସହ ଏବଂ ଏହାକୁ ନେଇକିରି ଯେକୌଣସି ଫୁଲ ଗଛ ମୂଳେ ପୋତି ଦେବାର ଅଛି ଏବଂ ଏହି মোহনী ক্ৰিয়াটো পাৰিচমাতি কৰিব আপোনাৰ ইয়াক কৰোঁ আৰু কি ফলপ্ৰাপ্ত মতে কমেণ্ট বক্সৰে লিখোঁ ভিডিঅ'ৰ ক্ষুদ্ৰ পৰিশ্ৰম মতে এই বিদায় দিয়ন্তু পুনি আপোনাৰ দেখা হ'ব এইভিক শিক্ষণীয় ভিডিঅ'ৰে পৰ্যন্ত দৰ্শক বন্ধু আপোনালোকে মংগলৰ কৃপাৰ ভালে থাকো ৰু সুখীন সৰ্বস্বু নিৰাময়া সৰ্বভদ্ৰা আনি পচন্দু মা কচিত দুবা ভৱেত ওম শাংী ওং শা ওং শা নমস্কাৰ